ଆସନ୍ତୁ ଜାଣିବା ମହାଭାରତରୁ କିଛି ଅମୂଲ୍ୟ ଶିକ୍ଷା। ମହାଭାରତରୁ ଶିଖିଲି ଯେ ଯାହା ବୁଣିବ ତାହା ପାଇବ। କିପରି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ଆମେ ଉଦାହରଣ ତିନୋଟି ନେଇ ବୁଝିବା। ନମ୍ବର 1, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟି ଯାଇଥିଲା, ସେତେବେଳେ ଦ୍ରୌପଦୀ ନିଜ ଶାଢ଼ୀରୁ ଖଣ୍ଡେ ଚିରିକି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ, ଯେମିତି ଆଙ୍ଗୁଠିରୁ ରକ୍ତ ବହିବା ବନ୍ଦ ହୋଇଯାଉ। ସମୟ ବଦଳିଲା। ପାଣ୍ଡବମାନେ ପଶା ଖେଳରେ ସବୁ ହରାଇଲେ। ଆଉ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଗଲା, ସେତେବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ମାନ ରକ୍ଷା କଲେ। ତେଣୁ ଯେଉଁ ଭଲ କାମ ଆପଣ ଅନ୍ୟମାନଙ୍କ ପାଇଁ କରୁଛନ୍ତି, ସମୟ ଆସିଲେ ସେହି କର୍ମ ଆପଣଙ୍କର ରକ୍ଷା କବଚ ହୋଇ ଫେରିଥାଏ। ନମ୍ବର 2, ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବନାଇବାକୁ ଏକଲବ୍ୟଙ୍କ ଆଙ୍ଗୁଠି ମାଗିନେଲେ। ସମୟ ବଦଳିଲା। ସେହି ଅର୍ଜୁନ ଏବଂ ତାଙ୍କ ଚାରି ଭାଇ ଶ୍ରୀକୃଷ୍ଣଙ୍କ ସହିତ ମିଶି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହରାଇବାକୁ ଯୋଜନା ବନେଇଲେ ଏବଂ ତାଙ୍କର ବଧ ବି କଲେ। ତେଣୁ ଯେଉଁ ଖରାପ କର୍ମ ଆପଣ ଅନ୍ୟମାନଙ୍କ ପାଇଁ କରିଥାନ୍ତି, ସମୟ ଆସିଲେ ସେହି ଖରାପ କର୍ମ ଫେରିକି ଆପଣଙ୍କ ପାଖକୁ ଆସିଥାଏ। ନମ୍ବର 3, ପିତାମହ ଭୀଷ୍ମ ରାଜକୁମାରୀ ଅମ୍ବାଙ୍କୁ ତାଙ୍କ ପ୍ରେମଠାରୁ ଅଲଗା କରିଦେଲେ ଏବଂ ତାଙ୍କ ଜୀବନକୁ ଦୁଃଖରେ ପୂର୍ଣ୍ଣ କରିଦେଲେ। ସମୟ ବଦଳିଲା। କୁରୁକ୍ଷେତ୍ର ଭୂମିରେ ସେହି ରାଜକୁମାରୀ ଅମ୍ବା ଶ୍ରୀଖଣ୍ଡୀ ରୂପରେ ଜନ୍ମ ନେଲେ ଏବଂ ପିତାମହ ଭୀଷ୍ମଙ୍କ ମୃତ୍ୟୁର କାରଣ ବନିଲେ। ତେଣୁ ଯେଉଁ କଷ୍ଟ ବା ଦୁଃଖ ଆପଣ ଅନ୍ୟମାନଙ୍କୁ ଦିଅନ୍ତି, ସେହି କଷ୍ଟ ବା ଦୁଃଖ ଫେରିକି ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାଏ। କାହିଁକି ନା ଜୀବନ ଗୋଟିଏ ଚକ୍ର ଅଟେ। ନିଜ କର୍ମ ଭଲ ରଖନ୍ତୁ, ସକାରାତ୍ମକ ରଖନ୍ତୁ ଏବଂ ନ୍ୟାୟପୂର୍ଣ୍ଣ ରଖନ୍ତୁ। ରାଧେ ରାଧେ।